ସକାଳୁ ସକାଳୁ ଶଙ୍ଖ ଫୁଙ୍କା ହେଲା କି ସ୍କୁଲକୁ ଯିବନି, କିନ୍ତୁ ମୁଁ ବି ତା'ର ଶଙ୍ଖ ଧ୍ୱନିକୁ କାନରେ ନ ପୂରେଇକି ସିଧା ସିଧା ସ୍କୁଲ ପଠାଇଦେଲି। ମୋ ଭଉଣୀ କିଛି ଜିନିଷ ପଠାଇଛି ବୋଲି ତାକୁ ଦେଖୁଥିଲି। ରକ୍ତର ସମ୍ପର୍କ ନାହିଁ, କିନ୍ତୁ ରକ୍ତର ସମ୍ପର୍କ ବି ଏମିତି ପଚାରିବନି ଯେମିତି ସିଏ ମୋତେ ପଚାରେ। ସିଏ ଅଛି ବୋଲି ତ ମୋତେ ମୋ ମାଆର ଅଭାବଟା ଜଣାପଡ଼ିନି। ଶ୍ରୀକୁ ନେବା ପାଇଁ ଏଠି ରେଡ଼ି ହେଇଯାଇଥିଲି। ତୁମେ ଯେତେ ଉର୍ବଶୀ ହେଇକି ଯାଅନା କାହିଁକି, ଏ ଖରା ଦିନରେ ତୁମକୁ ନିଶ୍ଚିତ ଫେରିଲା ବେଳେ ପାତାଳ ସୁନ୍ଦରୀ ହେଇକି ହିଁ ଫେରିବାର ଅଛି। ଏଠି ଦଣ୍ଡନାଚଟି ଦେଖିଥିଲି ବୋଲି ମୁଣ୍ଡିଆଟେ ମାରିଥିଲି। ଶ୍ରୀ ତ ମୋର ମୋଠୁ ବେଶୀ ଶୋଷିଲା। ମୁଁ ସିନା ତାକୁ ଯାଉଛି ଚାଲି ଚାଲି ଆଣିବା ପାଇଁ, କିନ୍ତୁ ଆକୁ ବାଟରେ ଆଇଲା ବେଳେ ଥଣ୍ଡା, ଘରକୁ ଆଇଲା ବେଳେ ଥଣ୍ଡା। ଏଠି ଶୀଘ୍ର ଗୋଟେ ଲେମ୍ବୁ ପାଣିଟେ ବନେଇକି ତାକୁ ଗ୍ଲାସ୍ରେ ଦେଇଥିଲି, ଆଉ ମୁଁ ପୁରା ଡେକ୍ଚିଟା ଉଠେଇକି ପିଇ ଦେଇଥିଲି। ଭାଇରେ, ଯେଉଁ ଆତ୍ମାକୁ ଶାନ୍ତି ଲାଗିଥିଲା କ'ଣ କହିବି। ସେମିତିକି ଶିବ ପିଇଥିଲେ ବିଷ, ସେମିତି ମୁଁ ଲେମ୍ବୁ ପଣାକୁ ଢକ୍ ଢକ୍ କରିକି ପୁରା ଟେକିକି ପିଇଦେଲି। ଶାଗ ବିଡ଼ାଟେ ଆଣିଥିଲି ବୋଲିକି ଲୋଭ ସମ୍ଭାଳି ନ ପାରିକି ଏଠି ଶାଗ ରୋଷେଇ କରିଥିଲି। ଆଉ ମୋତେ ଆଜି ଏତେ ହାଲିଆ ଲାଗୁଥିଲା କି କ'ଣ କହିବି ଭାଇରେ। ଚାଲି ଚାଲିକି ଗଲି ବୋଲି ମୋର ପ୍ରାଣଟା ଆଉ ବିଲକୁଲ ବି ନାହିଁ। 5ଟା ହେଲାଣି, କିନ୍ତୁ ସୂର୍ଯ୍ୟ ଦେବତା ଘରର ରାସ୍ତା ଭୁଲି ଯାଇଛନ୍ତି।